ମାନେ ଟୋକା ମନ କର୍ଣ୍ଣ କର୍ଣ୍ଣ ଟୋକି କହୁଛି ଚାଲ ବାରିପଟକୁ ଧନ ଟୋକା କହୁଛି ଠିଆରେ ଦେବି ବସିକି ଦେବି ଯାହା ବାହାରିବ ହାତରେ ଦେବି। ରେଡି ତ ମାରି ଚାଲ। No, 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 no. ଟୋକା ଭାରି ଚିକଣ ସେଥିପାଇଁ ପଛପଟେ ଗୋଟେ ଦଉଛି ଜାଣ ଠିଆରେ ଖାଇବ ବସିକି ଖାଇବ ଲାଷ୍ଟକୁ କାମୁଡିକି ଖାଇବ ଆପୁଲୁ। ହଁ ରେଡି ଆଉ ଏତକ ଥିଲା ଦେଖିବା ପାଇଁ ଇରେ ଭଣ୍ଡ ବାବା ଆଗରେ କାହିଁକି ପଛରେ ବି ଟିକେ ଧୂପ ବୁଲା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଆସକୁ ଆକର୍ଷଣ କରିବ। ସାଙ୍ଗମାନେ ଏ ଭଣ୍ଡ ବାବା ପାଇଁ ପଦେ ଭଣ୍ଡର ଭଣ୍ଡାରେ ମନ ଦରକାର ସାଇଜିଆ ଠେଙ୍ଗାରେ ପିଠିକି ଜାଣ। ବୁଝିଲ ଭାଉଜ ଭଉଣୀ ଇଏ ସବୁ କଣ ତମକୁ ଦେଖିକି ଟୋକା ତ ଟୋକା ବୁଢା ମାନଙ୍କର ଉଠିଲାଣି। ବୁଝିଲ ଭାଉଜ ଭଉଣୀ ଏମିତି ଜମାରୁ ହୁଅନି ଟିକେ ସୁଧୁରିଛ ବାଳୁଙ୍ଗାରେ ଟିକେ ଧାନ ହେଇଛ ଆଉ ଯଦି ଟୋକା ତାତିବେ ଗୋବି ଗୋବି ଦେବେ କମେଟ। ଗଲା ଲ ଗଲା ଏଇ ତମ ନୁଙ୍ଗୁଡା ନୁଗୁଡି କାମ ସିସିଟିଭି ରେ ଧରା ପଡିଗଲା। ବୁଝିଲ ସାଙ୍ଗମାନେ କଥାଟା ହଉଛି ଦୋକାନର ମାଲିକ ନଥିଲା ଅବସ୍ଥାରେ ତାଙ୍କ କର୍ମଚାରୀ ମାନଙ୍କ ଭିତରେ ଚାଲୁଥିଲା ଟିକେ ଉପରେ ଉପରେ। ଇରେ ହେଲେ କଣ ହବ ଏମାନଙ୍କର ଭେଳା ଖରାପ ପଇଲା ଦୋକାନ ମାଲିକର ସନ୍ଦେହ ଆସିଲା ସେ ଛୁପେଇକି ଗୋଟେ ସିସିଟିଭି ଲଗେଇଲା ତାପରେ ଖେଳ ଧରା ପଇଲା ଆଉ ଏବେ ନାମ ନେ। ସାଙ୍ଗମାନେ ଯଦି ଭିଡିଓଟି ଟିକେ ବି କୁତୁକୁତୁ କରୁଛି ତ ଡେରି କାହିଁ କରୁଛ ଲାଇକ୍ କର ସବସ୍କ୍ରାଇବ କର ଆଉ ଘଣ୍ଟି ଆଇକନକୁ ଟିଙ୍ଗିନା ବଜେଇ ଦିଅ କାରଣ ଏମିତିଆ ଭିଡିଓ ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ ପ୍ରଥମେ ପହଞ୍ଚିବ। ତ ରହୁଛି ନମସ୍କାର।